ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ଆଗର ସଂସ୍ଥା କେନ୍ଦ୍ରରେ ଅଛି, ଯାହାକୁ ସିବିଆଇ ବୋଲି କୁହାଯାଏ, ତାକୁ ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେସ୍ କରିଦେଲେ ନିଜେ ରାତି ଅଧରେ ପଦପଦବୀ ଚେଞ୍ଜ କରିକି। ତାର 15 ଦିନ ଆଗରୁ ସେ ସଂସ୍ଥା ନିଜ ନିଜ ଭିତରେ ଡାଇରେକ୍ଟର ଜଏଣ୍ଟ ଡିରେକ୍ଟର ନାଁରେ କେସ୍ କରିବ, ତାକୁ ଆରେଷ୍ଟ କରତେ ଯିବ, ଜଏଣ୍ଟ ଡିରେକ୍ଟର ସ୍ପେଶାଲ ଡିଜି ପାଖକୁ ଯିବ, ଆରେଷ୍ଟ କରତେ ଯିବ। ସିଏ ଗୋଟେ ପାଗଳା କୁକୁର ଗାରଦ ଭଳିଆ ପରସ୍ପର କାମଡ଼ା କାମୁଡ଼ି ହେଲେ, ହେଇକି ଶେଷକୁ ତାଙ୍କର ପଦପଦବୀ ଚେଞ୍ଜ ହେଲା, ଯେଉଁ ସୁପ୍ରିମକୋର୍ଟ ହସ୍ତକ୍ଷେପ କରି ଫେରି ନିତବ୍ୟ କରିଲା। 2018 ଡିସେମ୍ବର ସୁଦ୍ଧା ସିବିଆଇର ନାମ ଗନ୍ଧ ମାଟିରେ ମିଶିଗଲା। ଏପୁଣି ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ମାନନୀୟ ପ୍ରଧାନମନ୍ତ୍ରୀ, ଯିଏ ତାଙ୍କ ଡିପାର୍ଟମେଣ୍ଟ ପର୍ସନାଲ ଏହାକୁ ହ୍ୟାଣ୍ଡେଲ କରୁଛି, ତାଙ୍କ ନିଜ ଅଧୀନରେ ଅଛି, ସିଏ ତ ଗୋଟେ ସିବିଆଇ ଚିଫ୍ ବାଛିପାରିଲେନି। ସେ ଯାହାକୁ ବାସି ନାଗେଶ୍ୱରକୁ ବସେଇଲେ, ସେ ଜଣେ ଚୋର ଏବଂ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର, ତାଙ୍କର ରେପୁଟେସନ ଅତ୍ୟନ୍ତ ଖରାପ। ଏଇଟା ମୋର କଥା ନୁହେଁ, ତାଙ୍କ ଦଳର ସବୁଠୁ ବରିଷ୍ଠ ନଲେଜେବୁଲ ପାର୍ଲାମେଣ୍ଟ ମେମ୍ବର ସୁବ୍ରମଣ୍ୟ ସ୍ୱାମୀ ତାକୁ ଚୋର ଏବଂ କ୍ରିମିନାଲ ବୋଲି କହିକି ଚିଠି ଲେଖିଲେ, ଏବଂ ସିଏ ହଠାତ୍ ବର୍ତ୍ତମାନ ଗଲା 15-20 ଦିନ ଧରିକି ଭାରତବର୍ଷ ବିଭିନ୍ନ ରାଜ୍ୟରେ ଅଖିଳେଶ ଯାଦବକୁ ଆଟାକ୍, ତେଜସ୍ୱୀକୁ ଘରେ ଯାଇକି ଚଢ଼ଉ କରିବା, ମାୟାବତୀ ଘରେ ଯାଇକି ଚଢ଼ଉ କରିବା, ଆମର ଓଡ଼ିଶାରେ ଏହାକୁ ନୋଟିସ, ଆପଣମାନେ ଚମକି ଗଲେ, ସେ ଅରୁଣ ସାହୁକୁ ନୋଟିସ, ତାକୁ ନୋଟିସ, କାଲି ସକାଳେ ଆଉ କାହାକୁ ନୋଟିସ କରିକି ପଶ୍ଚିମବଙ୍ଗରେ ଯାଇକି ସେ ସିପିକୁ ଆରେଷ୍ଟ କରିବେ ବୋଲି ଯାଇ ପହଞ୍ଚିଗଲେ। ଆରେ ସିପିକୁ ପହଞ୍ଚିଗଲେ ତୁମେ ଆମର ନିୟମ ଅନୁସାରେ ରାଜ୍ୟ ସରକାର ଜାଣିବା ଦରକାର, ସେଇଟା ଗୋଟେ ଟେରୋରିଷ୍ଟ ଅର୍ଗାନାଇଜେସନ ନୁହେଁ, ସିବିଆଇ ଇଜ୍ ନଟ୍ ଏ ଟେରୋରିଷ୍ଟ ଅର୍ଗାନାଇଜେସନ, ଦେ ୱିଲ୍ କମ୍ ଇନ୍ ହିଟ୍ ଆଣ୍ଡ୍ ରନ୍ ଏବେ, ଇଟ୍ ଇଜ୍ ଏ କନଷ୍ଟିଚ୍ୟୁସନାଲ ନା ଗୋଟେ ଇଲିଗାଲ ଷ୍ଟାଚ୍ୟୁଟାରୀ ବଡି, ଏବଂ ବିଭିନ୍ନ ରାଜ୍ୟ ସରକାରର ଅନୁମତି ଦରକାର ସିବିଆଇ ଆସିବା ପାଇଁ। ଇଏ ନରେନ୍ଦ୍ର ମୋଦି ସରକାର ଭାରତବର୍ଷର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର, ଯେଉଁ ସଂଘୀୟ ବ୍ୟବସ୍ଥା ତ ଭାଙ୍ଗିକି ଏକଦଳୀୟ ବ୍ୟବସ୍ଥା କରୁଛନ୍ତି, କାହିଁକିନା ସେ ନିର୍ବାଚନ ହାରିବେ, ଏବଂ ନିର୍ବାଚନ ପୂର୍ବରୁ ଯେହେତୁ ମମତା ବାନାର୍ଜୀ 19 ତାରିଖ ଦିନ ଗୋଟେ ବିରାଟ ସମାବେଶ କରିଲେ ସାରା ଭାରତବର୍ଷର ଅପୋଜିସନ ପାର୍ଟି ନେଇକି, ତେଣୁ ସେ ୱେଷ୍ଟବେଙ୍ଗଲକୁ ଟାର୍ଗେଟ କରିଛନ୍ତି। ଆମର ଓଡ଼ିଶାରେ ମଧ୍ୟ ଯେହେତୁ ଅମିତ ଶାହ ଆସିକି କୁଟିକଜାଡ଼ି ହେଉଛନ୍ତି, କାଳେ ସେ ଜିତିବେ ଏଠି ଭୋଟ ପାଇବେ, ତାଙ୍କର ବଡ଼ ବଡ଼ କଟା ମରା ହେଉଛି, ତେଣୁ ସିଏ ଆସିକି କହୁଛନ୍ତି ଏଠି କାହାକୁ ବିଜେଡି ପାର୍ଟିର ଏମ୍ଏଲ୍ଏ ପୂର୍ବତନ ମନ୍ତ୍ରୀ ପୂର୍ବତନ ଏମ୍ଏଲ୍ଏ ଗିରଫ କରିଦେଲେ କାଳେ ଭୋଟ ମିଳିଯିବ, ସେ ଚକ୍କରରେ ସେମାନେ ସିବିଆଇକୁ ବ୍ୟବହାର କରୁଛନ୍ତି। ଆମେ ମୋର କହିବା କଥା, ସିବିଆଇକୁ ସର୍ବସ୍ତରରେ ଭାରତବର୍ଷ ଗଣତନ୍ତ୍ର ପ୍ରେମୀ ଲୋକ ବିରୋଧ କରନ୍ତୁ, କାହିଁକିନା ସିବିଆଇଟା ବର୍ତ୍ତମାନ ଏକ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟିର ଏକ ଭଡ଼ାଟିଆ ଗୁଣ୍ଡା ବାହିନୀ ଭାବରେ କାର୍ଯ୍ୟ କରୁଛି। ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛନ୍ତି ଏବଂ ଯେଉଁମାନେ ଦେଶର ଗଣତନ୍ତ୍ର ସଂଘୀୟ ବ୍ୟବସ୍ଥାକୁ ସମ୍ମାନ କରୁଛନ୍ତି, ଦେଶ ଧର୍ମନିରପେକ୍ଷ କରୁଛନ୍ତି, ଇଏ ସମସ୍ତେ ସିବିଆଇକୁ ସବୁ ପ୍ରକାର ବାଧା ପ୍ରତିରୋଧ ଦିଅନ୍ତୁ, ଅସହଯୋଗ କରନ୍ତୁ, ଏଇଟା ପାଇଁ ଲାଗିଛି। ଦେଖନ୍ତୁ, ଯେଉଁ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ଅରୁଣ ଦେବ, ଆମ ଯାହାକୁ ଦାଦା ବୋଲି କୁହନ୍ତି, ମୁଁ ଭାବୁଛି ଦାଦାଙ୍କର ଆସ୍ତେ ବୟସ୍କ ଦୃଷ୍ଟିରୁ ମତିଭ୍ରମ ହେଲାଣି, ତେଣୁ ସେ ଏଇଭଳି ଭାଷା ପ୍ରୟୋଗ କରୁଛନ୍ତି, ଯେଉଁ ଭାଷା ଅସାମ୍ବାଦିକ ଭାଷାକୁ ସେ ପ୍ରୟୋଗ କରୁଛନ୍ତି। ମୁଁ ଗୋଟିଏ କଥା କହିବାକୁ ଯେ ସିବିଆଇ ଗୋଟେ ସଂସ୍ଥା ଯିଏକି କୌଣସି ମାନେ ସରକାରୀ ସଂସ୍ଥା, ଇଏ ଏକ ସ୍ୱାଧୀନ ସଂସ୍ଥା। ଆଜି ଆପଣ ଦେଖନ୍ତୁ, ବେଙ୍ଗଲରେ 19,500 କୋଟି ଟଙ୍କା ଶାରଦା ଦୁର୍ନୀତିକୁ ଗୋଟେ ଯେତେବେଳେ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ସିବିଆଇ ସେଠି ଧରିଗଲା ବେଳକୁ ସେଠିକାର ଯିଏ ଅଛି ସରକାର, କାରଣ ସେଠିକାର ମମତା ବାନାର୍ଜୀ ଏବଂ ଅନ୍ୟାନ୍ୟ ତାଙ୍କ ସରକାରର ଥିବା ମନ୍ତ୍ରୀମାନେ ଶାରଦା ଚିଟ୍ଫଣ୍ଡରେ ଜଡ଼ିତ ଅଛନ୍ତି, ତେଣୁ ସେ ଭାବୁଛନ୍ତି ଯେଉଁ ଅଫିସରକୁ ଧରିଲେ ତାପରେ ସିଏ ଆମ ନାଁ କହିଦେବ, ସେଥିପାଇଁ ମମତା ବାନାର୍ଜୀ ସେଥିପାଇଁ ତାଙ୍କୁ ନ ଦେବା ଲାଗି ସେଠି ଗୋଟେ ସେ କାଣ୍ଡ କରୁଛନ୍ତି ଏବଂ ସେଭଳି ଡ୍ରାମା ଚଲେଇଛନ୍ତି। ମୁଁ ବୁଝିପାରୁନି ଓଡ଼ିଶାରେ ଥିବା କିଛି ରାଜନୈତିକ ବ୍ୟକ୍ତି କାହିଁକି ସେଟା ଇଏ କରୁଛନ୍ତି, ସେମାନେ ଭାବୁଛନ୍ତି ସିବିଆଇ ଯଦି ସେଠି ଧରିଲା ତାପରେ ଓଡ଼ିଶାରେ ଯଦି ଆମକୁ ଉଠେଇ ନେବ କହି ହେବନି, ଆଜ୍ଞା ସାର୍ ତାଙ୍କର ସେଇଭଳି ଅଛି। ଆଉ ତାପରେ ଦାଦାଙ୍କ କଥା ଦେଉଛନ୍ତି, ଦାଦା ବର୍ତ୍ତମାନ ସେ ଆଶାୟୀ ଅଛନ୍ତି କେଉଁ ଦଳରୁ ଲଢ଼ିବେ, ବର୍ତ୍ତମାନ ସେ ଭାବୁଛନ୍ତି କେଉଁ ଦଳକୁ ମୁଁ ସାହାଯ୍ୟ କଲେ ମୋତେ ଲଢ଼ିବ, ସେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ମୋତେ କେବେ ନେବନି ଦଳକୁ ଏବଂ ମୋତେ କେବେ ଟିକେଟ୍ ଦେବନି, ତେଣୁ ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ନେଇ ବିରୋଧ କରି ସେ ବିଭିନ୍ନ ଦଳକୁ ବର୍ତ୍ତମାନ ଟେକିବା ଆରମ୍ଭ କରିଛନ୍ତି। ସେ ନିଜେ ବି କହିଛନ୍ତି, ମୁଁ ତାଙ୍କର ଦେଖୁଥିଲି ବାଇଟ୍ରେ, ତାଙ୍କୁ ଜଣେ ପଚାରୁଛି ଆପଣ କେଉଁ ଦଳ, ନା ଯେଉଁ ଦଳ ଟିକେଟ୍ ଦେବ, ତା ମାନେ ସେ ବର୍ତ୍ତମାନ ବି ଆଶା ରଖୁଛନ୍ତି, ମୁଁ ଏମିତି କହିବି ଯିଏ ମୋତେ ଟିକେଟ୍ ଦେବ ମୁଁ ସେଇଥିରୁ ଲଢ଼ିବି, ତାଙ୍କର ଲଢ଼ିବା ପାଇଁ ସେ ଏଇଭଳିଆ ପ୍ରୟୋଗ କରୁଛନ୍ତି।
ତ କହିହେବନି। ସେଥିପାଇଁ ବି ଆଉ ଗୋଟେ କଥା ମୁଁ କହିଦେଖେ, କାରଣ ବର୍ତ୍ତମାନ ତୃଣମୂଳ କଂଗ୍ରେସ ଏଠି ଓଡ଼ିଶାରେ ବି ବିଲୁପ୍ତ ଅଛି। ଗତ ଥର ତୃଣମୂଳ କଂଗ୍ରେସରେ ଏଠି କିଏ ଛିଡ଼ା ହେଇଥିଲେ, ସେସବୁ ପଳେଇଗଲେଣି। ବର୍ତ୍ତମାନ ହୁଏତ ଅରୁଣ ଦେ ବର୍ତ୍ତମାନ ଦାଦା ଅରୁଣ ଦା ବର୍ତ୍ତମାନ ଚାହୁଁଥିବେ ମୁଁ ତୃଣମୂଳ କଂଗ୍ରେସରୁ ଛିଡ଼ା, ଆମେ ଯଦି କେଉଁଠି ଟିକେଟ୍ ନେବେ ତୃଣମୂଳ କଂଗ୍ରେସରୁ, ସେଥିପାଇଁ ସେ କହିଲେ। ତେଣୁ ଏଥିରେ କିଛି ଇଏ କରିବା, କାରଣ ଦାଦା ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛନ୍ତି ସେମିତି କହିଲେ କି ଆମେ ଏଥିରେ ଅସୁବିଧା ଭାବୁନୁ।